ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଏମିତି ଗୋଟେ ଆପଣଙ୍କୁ ରେସିପି ବତେଇବି, ତ ଥରେ ଆପଣ ଟ୍ରାଏ କରନ୍ତୁ, ପୁଣି ବାରମ୍ବାର ଟ୍ରାଏ କରି ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ ଦେଖିବା। ପ୍ରଥମେ ପିଆଜକୁ ବଡ଼ ଆକାରରେ କାଟି କାଟିଦେବା, ଯାହାର ନାମ ହେଉଛି ଚିକେନ୍ ଦୋ ପାଜି। ଆମର ଏ ପିଆଜ କଟା ସରିଲେ ତ ଏବେ ଆମେ କ୍ୟାପ୍ସିକମ୍ କାଟିଦେବା। କ୍ୟାପ୍ସିକମ୍ ବି ସେଇ ବଡ଼ ଆକାରରେ କାଟିବେ। କ'ଣ କରିବା ନା, କଢ଼େଇ ବସେଇବା। କଢ଼େଇ ବସିଲା ପରେ ଆମେ ତେଲ ଗରମ କରିବା। ତେଲ ଗରମ କରିସାରିଲା ପରେ ଆମର କଟା ହେଇ ତ ପିଆଜ କ୍ୟାପ୍ସିକମ୍ ହେଇ ଆସିଲାଣି, ତ ଆମେ ଅଲଗା ପାତ୍ରରେ ତାକୁ କାଢ଼ି ନେଇଯିବା। ପୁଣି ତାକୁ ତେଲ ଗରମ କରି ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେଇଦେଲା ପରେ ଆମର କଟା ହେଇଥିବା ପିଆଜ, ଚୁନ ଚୁନ କରି କଟା ହେଇଥିବା ପିଆଜ, ତାକୁ ହିଁ ଦେଇଦେବା। ତାକୁ ଦେଇଦେଲା ପରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେଇଯିବା। ପିଆଜ ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ପୁଣି ଘାଣ୍ଟିବା ସିଏ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ବ୍ରାଉନ୍ ହେଇ ଆସିଲା ବେଳକୁ ଆପଣ ଯୋଡ଼ିଏ ଟମାଟୋ, ବଡ଼ ଟମାଟୋ ଯୋଡ଼ିଏ ନେଇଥିବେ, ସେ ଯୋଡ଼ିଏ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପକାଇବେ। ଗ୍ରାଇଣ୍ଡିଙ୍ଗ ପକାଇ ସାରିଲା ପରେ ମସଲା ହେଇ ଆସିଲା ବେଳକୁ ଆମେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ଆମେ ଟିକେ ସେ ସମୟ ପାଣି ନ ମାତ୍ରାରେ ଘୋଡ଼େଇ। ତ ଚିକେନ୍ କଷିଲା ଟାଇମ୍ରେ ଆମେ କ'ଣ କରିବା ନା, ଦହି ନେଇଯିବା। ଦହି ନେଇଯିବା। ଦହି ଭିତରେ ସେ ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଇତ୍ୟାଦି ମସଲା ମସଲି ପକାଇ ତାକୁ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ରଖିଦେଇଥିବା। ତାପରେ କ'ଣ କରିବା, ସେଇ ଦହି ମସଲାଟିକୁ ଆମେ ଚିକେନରେ ପକାଇଦେବା। ଚିକେନରେ ପକାଇ ଦେଇକି ତାକୁ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇ ଦେବା। ସେ ଅଏଲ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା, ହେଲା? ନହେଲେ ତଳ ଆଳୁ ଲାଖିଯିବ ନା, ସେଥିପାଇଁ ବାରମ୍ବାର ଟିକେ ଘାଣ୍ଟୁଥିବା, ଘୋଡ଼ଉଥିବା, ପୁଣି ଘାଣ୍ଟୁଥିବା, ଘୋଡ଼ଉଥିବା, ପୁଣି ଘାଣ୍ଟୁଥିବା। ତ ଏବେ ହେଇ ଆସିଲାଣି, ତ ଆମେ ସେଥିପାଇଁ ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇଦେବା। ପକାଇ ସାରିବା ପରେ ଆମର ଯେଉଁ ଭଜା ହେଇଥିବା ପିଆଜ, କ୍ୟାପ୍ସିକମ୍, ସେଗୁଡ଼ା ବି ପକାଇଦେବା। ସେଗୁଡ଼ା ପକାଇକି ତିନୋଟି କଞ୍ଚା ଲଙ୍କା। ତ ଏବେ ଦେଖି ନିଅନ୍ତୁ, ଆମେ ଫାଇନାଲି ହେଇଗଲା ଚିକେନ୍ ଦୋ ପାଜି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିତ କରିବେ। ତ ଘରେ ବି ଟ୍ରାଏ କରିବେ, ନିଶ୍ଚିତ ବନେଇକି ଖାଇବେ।